ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ପଦ୍ମପୁର ଅଭିମୁଖେ ଯାଉଥିବା ରାସ୍ତାରେ ଥିବା ଝୁଲେଇବର୍ ଗ୍ରାମ ନିକଟରେ ଏକ ଚାଉଳ ବୋଝେଇ ଟ୍ରକ୍ ଓଲଟି ପଡ଼ିଥିବା ଜଣାପଡ଼ିଛି ଟ୍ରକ୍ ଚାଳକ ଜଣକ ସୁରକ୍ଷିତ ଅଛନ୍ତି ଛତିଶଗଡ଼ର ବାସ୍ନାଠାରେ ଥିବା ବିନାୟକ ରାଇସ୍ ମିଲ୍ରୁ ଏକ ଟ୍ରକ୍ ତିରିଶ ଟନ ଚାଉଳ ବୋଝେଇ କରି ପାଟନାଗଡ଼ ଦେଇ ବିଶାଖାପାଟଣାକୁ ଯାଉଥିଲା ତେବେ ପାଟନାଗଡ଼ ପଦ୍ମପୁର ରାସ୍ତାରେ ଥିବା ଝୁଲନ୍ପର ଗ୍ରାମ ନିକଟରେ ଥିବା ଏକ ଛୋଟିଆ ପୋଲ ତଳୁକୁ ଟ୍ରକ୍ଟି ଖସି ପଡ଼ିଥିଲା ଫଳରେ ଟ୍ରକ୍ଟି ଓଲଟି ଯାଇ ଚାଉଳବସ୍ତା ସବୁ ପଡ଼ିଯାଇଥିଲା ଖବର ପାଇ ସ୍ଥାନୀୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା ଏଥିରେ ଟ୍ରକ୍ ଚାଳକ ଛତିଶଗଡ଼ ବରୋଡ଼ାରେ ରହୁଥିବା ନନ୍ଦ କୁମାର ସାହୁ ବର୍ତ୍ତି ଯାଇଥିବା ଜଣାପଡ଼ିଛି ତାଙ୍କର କୌଣସି କ୍ଷତି ଘଟିନଥିବା ବେଳେ दुर्घटना सम्पर्क सूचना मिपारी जना परिचित, पहचिति रो बलाङ्गीर गुप्तेश्वर पुष्टिको रिपोर्ट अन्य शुनि